କେନ୍ତା କେନ୍ତା ଏ ବାବୁ ବାବୁ ଇଟା ଯେତେବେଳେ ରାମ ଲକ୍ଷ୍ମଣ ବାବୁ ଶକ୍ତି ଭେଦରେ ପଡିଥିଲେ ଆଚ୍ଛା ଇଟା ହନୁମାନ କହିଲା ଭରତ ଦେବ ବାବୁ କା ବୋଲିଲ ତାକୁ ମୁଇ ନାଇ କହିବା ଆହା ମୋର ମା କହିଥିଲା ଯେନ୍ତା ତୁଇ କରୁଛୁ ଆଚ୍ଛା ହେନ୍ତା ଆଚ୍ଛା ଆଚ୍ଛା ହେଲେ ମୋର ପାଣି ପଡିଛେ ବାବୁ ମୁଇ କରବି କେନ୍ତା ବୋଲଛେ ବାବୁ ଆଚ୍ଛା ଆଚ୍ଛା ଶୈଳ୍ୟ କରଣି ଧରି କରି ପଳି ଆଉଛେ ଉପରା ନାଇ ଚିହ୍ନି ଯାବତ ଆହା ଏ ସମୟରେ ଯେତେବେଳେ ଅଯୋଧ୍ୟା ସୀମା ହିସାବରେ ପଳି ଆଇଛେ ବେଶ ବେଶ ଭରତ କାଁ କରିଛନ୍ ଓ ପେଲିଛନ୍ ବାଟୁଲି ଆହା ହନୁମାନ କରି ଯାଇଛେ ତଳକି ଆସି ଖସି ଯେ ଆଚ୍ଛା ଆଚ୍ଛା ଇଆଡ଼େ ରାମ ଲକ୍ଷ୍ମଣ ପଡିଛ ସେ ସମୟରେ ତୋର ବାବୁ କେନ୍ତା କରବେ କେନ୍ତା କରବେ ହନୁମାନ କହୁଛେ କାଁ ବୋଲଛେ ଭରତ କାଁ ବୋଲଛେ ତୋର ମା କଲା ଯେନ୍ତା ତୁଇ କରୁଛୁ ଏତା ହେନ୍ତା ହେନ୍ତା ହେଲେ ମୋର ପାଲି ପଡିଛେ ମୁଇ କରମି କେନ୍ତା ବୋଲଛେ ଏ ବାବୁ ଓ ବୋଲିବେ ଇତାକୁ କହିଲି କାଣାର କରୁଛନ୍ କାଣା ଜାଣିଛୁ ଆଣା ଆଜ୍ଞନମ ବାଜ୍ଞନମ ଧେନୁ ପ୍ରଥମେ ଚାପ ଘାତିକା ଆହ ବୁଦ୍ଧିକୁ କରୁଣା ଏକ ସାର ପ୍ରାଣୀ ଜନମ କହିବେ ମାର ବ୍ୟବହାର ତୁ ଯାଇଛୁ କାହିଁ ଆର କରୁଛୁ କଣ ବେଶ ଘାତ ବୋଲୁଛ ଆର ଘାତିକା ବୋଲୁଛ ଢଲ କରି ପାଣି ପିଅ ଏଟା ପେଟେ ପେଟେ ଦବ ଆଜ୍ଞା ବାବୁରେ ଆରେ ଆଉ ଗୋଟେ କଥା କାଁ ବୋଇଲେ ବୋଇଲେ ଯେ ଗଞ୍ଜା ତ ଅଣ୍ଡା ଦଉଛି ଦେଖ କେଡେ ବୋକାମି ବାଇକ ଅଣ୍ଡା ତ ଗଞ୍ଜା ଦଉଛି ହେଲେ ତେତୁଆ ଯୁଗରେ କେନ୍ ଲୋକ ଦେଇଛି ମୂର୍ଖ ବାୟକ ତୁମେ ଯଦି ଏତେ ଶିକ୍ଷିତ ବାୟକ କହିତେ ତ ଯେ ଗଣ୍ଡା ଗଞ୍ଜା କେନ୍ତି ଆଜ୍ଞା ଅଣ୍ଡା ଦେଲା ଦଉଥିବା ଫେର କାଁ ବୋଲଛ ସୁନାରୀର ପରେ ଠୁକୁର ଟାକୁ ଲୁହରାରେ ଖାନ୍ଦେ ଲୁହରା ତ ଖାନ୍ଦେ ହେଲେ ସୁନାରୀ ଭିତରେ କିଏ ଦେଶୀ ଲୁହରା ଭିତରେ କିଏ ତମର ଆଇ ମାନ ଦେଖ ଢୁକି ଗଲାନ ତଲକେ ସୁନାରୀ କେତେ ମିଳ ହେମସନ ଠୁକୁର ଜାଗର ପଡୁଛେ 500 ଟଙ୍କିଆ କାମ ଟାମିଲେ 500 ତୁମର ଭିତରେ ହେନ୍ତା ପିଟିଲେ 2 ଟଙ୍କା କୁଇଲାର କାମ ତମେ କରୁଛ କେନ ଗ୍ୟାସରେ ମୁଇଁ ଚାଲିଛ ଶିକ୍ଷିତ ବାହାଗ ବୋଲେ ଶ୍ଲୋକ ମାନେ ବଜାତ ଗୋଟେ ତମକୁ ତ ଘାତ ବଜ ବୋଲେ ଘାତିକା ବଜେଛ ସ୍ତ୍ରୀଲିଙ୍ଗ କେ ଯେନ୍ଟା ପୁଲିଙ୍ଗ କେ ଛାଡ଼ି କରି କଣ ବାୟକ ହେଇଛ ହଉ କେତେ ଦିନ ବାୟକ ତୁମେ ହେଇଛ କରୁଛ ବେଲେ ଭଲ କରି କର କୀର୍ତ୍ତନ ତୁମର ନାଇଁ ଜାନି ବେଲେ ବାବୁ ଇଠାନୁ ପୋଲ ନହେଲେ ତ ପଡ଼ବା ବନ୍ଧୁର ଜିଠାନୁ ବଡ଼
We'll be right back.